ଆଜି ଅର୍ଥାତ୍ 23 ସେପ୍ଟେମ୍ବର 2025 ମସିହାରେ ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ବୋଲି ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟ୍ରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ଶେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, ଛଅଟି ଷ୍ଟୋରୱେଲ୍, ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା, ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ ଛଅଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା।